ନମସ୍କାର ସାଙ୍ଗମାନେ, ଆଜି କହିବି ପିଲାମାନେ ଖରାପ ହେବାରେ କାହାର ହାତ ଅଛି। ପିଲାମାନେ ଖରାପ ହେବାର ପ୍ରକୃତରେ ଘର ଲୋକ ବା ଗାର୍ଡ଼ିଆନମାନଙ୍କର ହାତ ହିଁ ଅଧିକ ଅଛି। କାହିଁକି ନା ଆଗେ ଆପଣଙ୍କ ମୋବାଇଲ ରିଚାର୍ଜ ହେଉଥିଲା 10 ଟଙ୍କିଆ ହେଉ, 20 ଟଙ୍କିଆ ହେଉ, କାର୍ଡ଼ ଆକାରରେ ରିଚାର୍ଜ ହେଉଥିଲା, ଯେଉଁଟାକି ସେ ରିଚାର୍ଜରେ ବେଶୀ ସମୟ ପିଲା କଥା ହେଇପାରୁନଥିଲେ। ଯଦି ବି ମାନେ ଫୋନ୍ ତ କିଣିବା ତ ଦୂରର କଥା, ସେମାନେ କ'ଣ କରୁଥିଲେ ନା ଫୋନ୍ ଯଦି ବି କଥାବାର୍ତ୍ତା ହେଉଥିଲେ, ତାଙ୍କ ଡର ରହୁଥିଲା ମୋବାଇଲରୁ ବାଲାନ୍ସ କଟିଗଲେ ବାପା ପାଟି କରିବେ କି ବୋଉ ପାଟି କରିବେ କି ଘରେ ଗାର୍ଡ଼ିଆନ୍ ପାଟି କରିବେ। ତ ସେଥିପାଇଁ ସେମାନେ ଗପୁ ନଥିଲେ କି କଥାବାର୍ତ୍ତା ବେଶୀ ସମୟ ହେଉନଥିଲେ। ଏବେ ତ ସବୁ କିଛି ଅନଲିମିଟେଡ଼ ହେଇଗଲା। 200 300 ଟଙ୍କା ପ୍ରତି ମାସରେ ବି ଆପଣ ପିଲାଙ୍କୁ ଖର୍ଚ୍ଚ କରିବାକୁ ଦେଉଛନ୍ତି, ତ ସେଇଥିରୁ ସେମାନେ ପଇସା ରଖିଲେ, ରିଚାର୍ଜ କରିଦେଲେ, ଦିନ ଭର ମାସ ଯାକ ଗପିଲେ। ତ ଏଥିରେ କାହାର ଭୁଲ କୁହନ୍ତୁ? ଆପଣ ଗାର୍ଡ଼ିଆନମାନଙ୍କର ଭୁଲ ନା ସିମ୍ ବାଲାଙ୍କର ଭୁଲ ନା ପିଲାମାନଙ୍କର ଭୁଲ? ସମୟ ଥିଲା 10 ଟଙ୍କା 20 ଟଙ୍କା ରିଚାର୍ଜ ହେଉଥିଲା, ଆପଣଙ୍କ ପିଲାଙ୍କ ଭବିଷ୍ୟତ ଠିକ୍ ଥିଲା। ଏବେ ଅଧିକ ଅନଲିମିଟେଡ଼ କରିଦେଲା, ତ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଖରାପ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।